ଅକ୍ଷୟ କୁମାର ହୋତା, ରାଜ୍ୟ କାର୍ଯ୍ୟକାରୀ କମିଟି ସଭ୍ୟ, ଓଷ୍ଟା। ଓଷ୍ଟାର ଗୋଟେ ନିଆରା ପ୍ରୋଗ୍ରାମ୍, ଯାହା 1979 ମସିହାରୁ ଚାଲି ଆସିଛି। ଏଇଟା 44 ବର୍ଷ ହେଲାଣି, କିନ୍ତୁ 40ତମ ଏଇଥିପାଇଁ ଯେ 4 ବର୍ଷ ଆମେ ଶିଶୁ ଉତ୍ସବ କରିନାହୁଁ। କାରଣ ସେତେବେଳେ ଯେତେବେଳେ ମହାବାତ୍ୟା ହେଇଥିଲା ବା କେତେବେଳେ ଫାଇଲିନ୍ ହେଇଥିଲା, ଏମିତି କିଛି ବିପର୍ଯ୍ୟୟ ବେଳେ ଆମେ ସେ ପଇସାକୁ ରିଲିଫ୍ ଆକାରରେ ବ୍ୟବହାର, ମାନେ ତାକୁ ଖର୍ଚ୍ଚ କରିଛୁ। ସେଥିପାଇଁ 4 ବର୍ଷ ଆମେ କରିନାହୁଁ, କିନ୍ତୁ 40 ବର୍ଷ ହେଲା ଆମେ ତାକୁ କରିଛୁ। ଏଇ ଯେଉଁ କାର୍ଯ୍ୟକ୍ରମରେ ଯେତେବେଳେ, ଆଜି ସିନା ବିଭିନ୍ନ ମଞ୍ଚ ହେଇଗଲାଣି, କିନ୍ତୁ ସେତେବେଳେ ଯେତେବେଳେ 1979 ମସିହାରେ ଆମେ ଯେତେ ଚିନ୍ତା କଲୁ ଶିଶୁମାନଙ୍କ ଭିତରେ ସୁପ୍ତ ପ୍ରତିଭାକୁ କେମିତି ବାହାରକୁ ଆଣିବା, ସେତେବେଳେ କୌଣସି ମଞ୍ଚ ନଥିଲା। ତେଣୁ ସେତେବେଳେ ପ୍ରାକ୍ତନ ନେତୃତ୍ୱ ଯିଏ ଆମର ଥିଲେ, ଆଜି ସ୍ୱର୍ଗରେ ଅଛନ୍ତି, କୈଳାସ ଚନ୍ଦ୍ର ମହାପାତ୍ର, ଅବନୀ ବରାଳ, ସେମାନେ ଏଇ କଥା ଚିନ୍ତା କଲେ ଯେ ଆମେ କିଛି ପିଲାମାନଙ୍କ ପାଇଁ କହିବା। ଆମ ଓଷ୍ଟା ସଂଗଠନ କେବଳ ଶିକ୍ଷକମାନଙ୍କ ଦାବି ଦେବା କଥା ଚିନ୍ତା କରେନି, ସେ ପିଲାମାନଙ୍କ କଥା ଚିନ୍ତା କରେ, ସେ ତା'ର ଅଭିଭାବକମାନଙ୍କ କଥା ଚିନ୍ତା କରେ, ଶିକ୍ଷା ବ୍ୟବସ୍ଥା କଥା ଚିନ୍ତା କରେ। ମୁଁ ଦୀପ୍ତିମୟୀ ସାହୁ, ଲାଲାଜୀ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ସ୍ଥାୟୀ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରୁଛି। ଆଜି ଏବଂ ଗତକାଲି ଆମ ବିଦ୍ୟାଳୟରେ ଶିଶୁ ଉତ୍ସବ ଓସ୍ତା ତରଫରୁ ପାଳନ ହେଉଥିଲା। ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକରୁ ପ୍ରତିଯୋଗୀମାନେ ଆସି ଏବଂ ତାଙ୍କର ଗାଇଡ଼ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସି ଆମ ବିଦ୍ୟାଳୟରେ ରହିଥିଲେ ଏବଂ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇ ଆଜି ଉଦଯାପନ ଦିବସରେ ସେମାନେ ପ୍ରାଇଜ୍ ନେଇ ଯାଇଛନ୍ତି। ଏବଂ ସ୍ୱାତିଶ୍ରୀ ସଞ୍ଚିତା ବାରିକ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ବାସୁଦେବପୁର। 2 ଦିନ ହେଲା ପ୍ରୋଗ୍ରାମ ବହୁତ ଶୃଙ୍ଖଳିତ ଭାବରେ ପରିଚାଳନା କରାଯାଉଛି। ପରିଚାଳକମାନେ ମଧ୍ୟ ବହୁତ ଭଲ ଭାବରେ ସେଟା ସବୁ ସମ୍ଭାଳିଛନ୍ତି, ଆଉ ତା ସହିତ ବ୍ଲକ ଲେବୁଲରୁ ଆଣିକି ଆମକୁ ଡିଷ୍ଟ୍ରିକ୍ଟ ଲେବୁଲରେ ମଧ୍ୟ ସଫଳତା ହାସଲ କରିକି ପୁଣି ଷ୍ଟେଟ୍ ଲେବୁଲ ପର୍ଯ୍ୟନ୍ତ ପଠାଇବାର ଯେଉଁ ଓଷ୍ଟାର ଯେଉଁ ପ୍ରୟାସ, ସେଥିପାଇଁ ମଧ୍ୟ ଆମେ ସମଗ୍ର ଶିକ୍ଷକ ସଂଘଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ତେଣୁ କରିକି ଲୁପ୍ତ କଳାକୁ ମଧ୍ୟ ସେମାନେ ପ୍ରସ୍ଫୁଟିତ କରିବା ପାଇଁ ଯେଉଁ ଉଦ୍ୟମ ରଖିଛନ୍ତି, ସେଥିପାଇଁ ଆମେ ଗୁରୁଜୀ ଗୁରୁମା ପାଖରେ ବହୁତ ଋଣୀ ଅଛୁ। ତେଣୁ କରିକି ଆମ ଶିକ୍ଷକମାନଙ୍କ ଆଦର୍ଶରେ ଆମେ ମଧ୍ୟ ସେଇଭଳିଆ ବଡ଼ ହୋଇକି ଭଲ ମଣିଷ ହେବାର ସ୍ୱପ୍ନ ଦେଖିବୁ। ମୁଁ ଡକ୍ଟର ପୂର୍ଣ୍ଣଚନ୍ଦ୍ର ଦାସ, ସାରଡ଼ା ପଞ୍ଚାୟତର ବାସିନ୍ଦା, ପୂର୍ବତନ ସରପଞ୍ଚ ଏବଂ ଜିଲ୍ଲା ପରିଷଦ ସଭ୍ୟ ମଧ୍ୟ। ଲାଲାଜୀ ହାଇସ୍କୁଲରେ ଯେଉଁ ଶିଶୁ ଉତ୍ସବ ଓସ୍ତା ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘ ତରଫରୁ ଅନୁଷ୍ଠିତ ହୋଇଥିଲା, ସେଇ 2 ଦିନ କାଳ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇଥିଲି। ଗଲାକାଲି ମଧ୍ୟ ଆମର ପ୍ରିୟ ବିଧାୟକ ଏଠିକି ଆସିଥିଲେ। ଆଜି ତାଙ୍କର ଉଦଯାପନୀ ଉତ୍ସବ ଗଲା। ମୋତେ ଭାରି ଖୁସି ଲାଗିଲା ଯେ ପିଲାମାନଙ୍କ ପାଇଁ ଓସ୍ତା ତରଫରୁ ଏତେ ଉଦ୍ୟମ କରାଯାଉଛି ଏବଂ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ତାଙ୍କର ମହାନ ଉଦ୍ଦେଶ୍ୟ, ମହତ୍ ଉଦ୍ଦେଶ୍ୟକୁ ମୁଁ ସାଧୁବାଦ ଦେଉଛି ଏବଂ ଉତ୍ସବର ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିଥିବାରୁ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତଥା ଗ୍ରାମବାସୀମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।